ହ୍ୟାଲୋ, ହାଏ, ନମସ୍କାର। ମୁଁ ସୁଜିତ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍କେଏମ୍ ପ୍ରୋପାଗଣ୍ଡା ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସନ୍ତୁ ବୁଲିଯିବା ରଣପୁର ଦ୍ୱିତୀୟ ଶ୍ରୀକ୍ଷେତ୍ର ଘୋଷଯାତ୍ରା। ଚାଲନ୍ତୁ, ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଦେଖିପାରୁଥିବେ, ଆମେ ଏବେ ରଣପୁର ଅଭିମୁଖେ ଯାଉଛେ। ରଣପୁର ବାଁ ପଟେ ରଣପୁର ସ୍ୱପ୍ନେଶ୍ୱର ମନ୍ଦିର ଦେଖିପାରୁଥିବେ। ଆମେ ରଣପୁର ଏବେ ଏଣ୍ଟ୍ରି କଲେ। ଆମେ ରଣପୁରର ପ୍ରସିଦ୍ଧ ରଥଯାତ୍ରା ଦେଖିବାକୁ ଯିବା। ଚାଲନ୍ତୁ ଆମେ। ଏଠି ଦେଖିପାରୁଥିବେ, ଆମେ ଯେଉଁ ଉପରେ ଅଛି ପାହାଡ଼ଟି ଦେଖାଯାଉଛି, ପ୍ରସିଦ୍ଧ ମାଆଙ୍କର ମଣିନାଗ ପାହାଡ଼, ପ୍ରସିଦ୍ଧ ଠାକୁରାଣୀ, ରଣପୁରର ଇଷ୍ଟ ଦେବତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏବେ ଦେଖିପାରିବା ରଣପୁର ଜଗନ୍ନାଥ ମନ୍ଦିର। ଆମେ ଯାଉଛେ ଜଗନ୍ନାଥ ମନ୍ଦିର। ଦେଖିପାରୁଥିବେ, ଟିକେ ଟିକେ ଦେଖାଗଲାଣି। ଏବେ ଆମେ ଦେଖିବା ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ମନ୍ଦିର। ଏଇଠି ଆମର ଠାକୁର, ତିନି ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଏଇଠି ଙ୍କ ମନ୍ଦିର ଏଇଠି ଆମେ ଦେଖିପାରୁଥିବେ। ଆମେ ଏଇଠି ଏଇଠୁ ଠାକୁର ପହଡ଼ି ପହଡ଼ ହେଇକି ଆମର ଯାଇଛନ୍ତି ରଥକୁ। ଦେଖିପାରୁଥିବେ, ରଥ ମଧ୍ୟ ଦୁଇଟି ରଥ ଲାଗିଯାଇଛି। ଆଉ ଗୋଟିଏ ରଥ କାଳିଆ ରଥ, ଯିଏକି ସମସ୍ତଙ୍କର ପ୍ରିୟ ଠାକୁର କାଳିଆ ରଥ। ଆମର ରଥ ଟଣା ଚାଲିଛି ମଧ୍ୟ ଏବେ। ଦେଖିପାରୁଥିବେ, କାଳିଆ ରଥ ଟଣା ଚାଲିଛି, ଲୋକମାନେ ଭିଡ଼ୁଛନ୍ତି। ଏଇଟା ପଛପଟୁ ଅଛି, ରଥର ପଛପଟୁ। ମୁଁ ଆଗପଟୁ ଯାଇକି ଆପଣମାନଙ୍କୁ ଦେଖାଉଛି ରଥରେ ବ୍ରେକ୍ କେମିତି ଲାଗୁଛି ଆଉ ରଥ କେମିତି ଟଣା ହେଉଛି, ଏସବୁ ଡିଟେଲ୍ସ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ଏବେ ଆସିଲି। ରଥ ଦୁଇଟି ଟଣା ହେଇଯାଇଛି, ମା ସୁଭଦ୍ରାଙ୍କ ରଥ, ବଳଭଦ୍ରଙ୍କ ରଥ ଟଣା ହେଇଯାଇଛି। ଆଉ ସରି ସରି, କାଳିଆ ରଥ ଟଣା ହେଉଛି, ଦେଖିପାରୁଥିବେ ଆପଣ। ଏବେ ଷ୍ଟାର୍ଟ ହେଇଯାଇଛି ରଣପୁରରେ ଆମର କାଳିଆ ରଥ ଟଣା। ଦେଖିପାରୁଥିବେ, ସମସ୍ତେ କାଳିଆ ରଥକୁ ଅତି ଆପଣା ସହିତ ଟାଣୁଛନ୍ତି। ଦେଖିପାରୁଥିବେ ଆପଣମାନେ, କେତେ ଗହଳି ସେ କାଳିଆକୁ ଟାଣିବା ପାଇଁ। ଦେଖନ୍ତୁ, ଏବେ ରଥ ଟଣା ଚାଲିଲା। ବହୁତ ଭାଇମାନେ ପରିଶ୍ରମ ବି ମଧ୍ୟ କରୁଛନ୍ତି। ସେ ସମସ୍ତଙ୍କର ଇଷ୍ଟ ଦେବତା, ଆଉ ତାକୁ ମଧ୍ୟ ଟାଣିବା ପାଇଁ ବହୁତ ସବୁ ପରିଶ୍ରମ କରୁଛନ୍ତି। ଦେଖନ୍ତୁ, ଏବେ ରଥ ଟାଣୁଛନ୍ତି ମଧ୍ୟ ଯାଉନି, କାରଣ କାଳିଆର ଇଚ୍ଛା ନାହିଁ। ଏବେ କାଳିଆ ମନ କଲା ଆଉ ତା ରଥ ଗଡ଼ିଲା। ଦେଖନ୍ତୁ, ଭଉଣୀ ଆଉ ଭାଇ ପାଖକୁ ତାର ଯିବାକୁ ପାଇଁ ଇଚ୍ଛା, ସେଥିପାଇଁ ସିଏ ମାଡ଼ିଗଲା। ଦେଖିପାରୁଥିବେ, ଆମର ପ୍ରଶାସନ ଅଛି, ଆମର କମିଟି ଅଛି ରଣପୁରରେ। ଆମର ରଥରେ କେମିତି ବ୍ରେକ୍ ଲାଗୁଛି କି ଆମ ରଣପୁର ରଥରେ କେମିତି ଦିଗ ପରିବର୍ତ୍ତନ କରାହେଉଛି ଗୋଟେ ସାଇଡ଼ରୁ ଗୋଟେ ସାଇଡ଼ ଯିବା ପାଇଁ, କାରଣ ରଥରେ କିଛି ହ୍ୟାଣ୍ଡେଲ୍ ନଥାଏ। କାରଣ ଗୋଟେ ସାଇଡ଼ ଗୋଟେ ସାଇଡ଼ ଯିବା ପାଇଁ କିଛି ହ୍ୟାଣ୍ଡେଲ୍ ନଥାଏ, ସେଥିପାଇଁ ତାକୁ କାଠ ସାଇଜ୍ ମାଧ୍ୟମରେ ତା ବ୍ରେକ୍ ଆଉ ତାର ଗୋଟେ ସାଇଡ଼ ଦିଗ ପରିବର୍ତ୍ତନ କରାଯାଏ। ଦେଖିପାରୁଥିବେ, ଏଇ ଯେଉଁ କାଠ ଗୁଡ଼ିକ ଅଛି, କାଠ ଗୁଡ଼ିକ ଯେଉଁ ଭାଇମାନେ ଧରିଛନ୍ତି, ସେ ସବୁ ରଣପୁର ରଥର ବ୍ରେକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସାଇଡ଼୍ କରାହେବ ରଥକୁ, କେଉଁ ଦିଗକୁ ଯିବ ସେଇଥିରେ ରଥରେ ସାଇଡ଼୍ କରାହେବ। ଦେଖିପାରୁଥିବେ, କେତେ ବଡ଼ ବଡ଼ କାଠ। ଆଉ ଆଗରେ ମଧ୍ୟ ଗୋଟେ କାଠଟେ ଅଛି, ସେଇଟା ସେଇଟା ରଥର ବ୍ରେକ୍ ସବୁ ରଥରେ ଥାଏ, ଯେଉଁଠିକି ରଥର ଦିଗ ପରିବର୍ତ୍ତନ କରାଯାଉଛି। ଦେଖିପାରୁଥିବେ, ରଥ କିପରି ଗଡ଼ି ଯାଉଛି ଆପଣମାନେ ଦେଖିପାରୁଥିବେ। ଡାହୁକ ମଧ୍ୟ ତାର ବେତକୁ ହଲାଇ ତାର ରଥ ଚଲାଉଛି। ସେ ରଥର, କାଳିଆ ରଥର ସାରଥି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଦେଖିବେ, ରଥ ରହିଯାଇଛି, କାରଣ ଭାଇ ଭଉଣୀ ପାଖରେ କାଳିଆ ପହଞ୍ଚାଇଛି। ରଥର ଆଗରେ ଗୋଟେ ବ୍ରେକ୍ ଦେଖିବେ ଟାଇପ୍ର ପଡ଼ିଗଲା, କାରଣ ଏଇ ରଥ ଦେଖିପାରୁଥିବେ, ତିନୋଟି ରଥ ଆସିକି ପହଞ୍ଚି ଯାଇଛି। ଆମର ସମ୍ପୂର୍ଣ୍ଣ ରୂପେ ଗୋଟାଟି ପହଞ୍ଚି ଯାଇଛି। ଏବେ ପହଣ୍ଡି ବିଜେ ହେଇକି ମାଉସୀ ମା ମନ୍ଦିରକୁ ଯିବେ ତିନି ଠାକୁର, ପୋଡ଼ପିଠା ଖାଇବେ ଆଉ ବାହୁଡ଼ା ଯାତ୍ରାକୁ ମଧ୍ୟ ସେ ନିଜ ମନ୍ଦିରକୁ ଫେରି ଆସିବେ। ଆପଣମାନେ ସମସ୍ତେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଧନ୍ୟବାଦ ଫର୍ ୱାଚିଂ। ଦେଖିପାରୁଥିବେ ଆମ ରଣପୁରର ଏପରି ହେଉଛି ଆମର ରଥଯାତ୍ରା। ଏମିତି ପୁରୀ ସହିତ ତୁଳନା ତ କରିହେବ ନାହିଁ, କାରଣ ଏଠି ଗୋଟେ କଳା ହିଁ ରହିଛି ଠାକୁରଙ୍କର। ଧନ୍ୟବାଦ।